ଗଣେଶ ପ୍ରସାଦ ମହାପାତ୍ର ସ୍ପେଶାଲ ପବ୍ଲିକ ପ୍ରୋସିକ୍ୟୁଟର ପୋକ୍ସୋ କେଉଁ ଏଇଟା ହେଉଛି 2017 କେସ୍ ନମ୍ବର ହେଲା ସ୍ପେଶାଲ କେସ୍ ନମ୍ବର 245/116 ଅଫ୍ 2022-17 ଏଇଟା ହରିଚନ୍ଦନପୁର PS କେସ୍ ନମ୍ବର 111/17 ଏକ୍ୟୁଜ୍ ହେଲା ବିଷ୍ଣୁ କୁମାର ମହାନ୍ତି 11/11/17 ତାରିଖ ଦିନ ତା ବାଣୀ ପଛ ଆଡ଼କୁ ଶୌଚ ଭାବେ ଯାଇଥିବା ସମୟରେ ସିଏ ତାକୁ ଜୋର ଜବରଦସ୍ତ ଟେକି ନେଇ ପାଟି ବନ୍ଦ କରି ତା ସହିତ ଦୁଷ୍କର୍ମ କରିଥିଲା। 10 ଜଣ ସାକ୍ଷୀଙ୍କ ତାପରେ ସେ ଏତଲା ଦେଇଥିଲା। 10 ଜଣ ସାକ୍ଷୀଙ୍କର ଜବାନବନ୍ଦୀକୁ ଭିତ୍ତି କରି ADJ କମ୍ ସ୍ପେଶାଲ ଜଜ୍ ପୋକ୍ସୋ କେଉଁଝର ଆଜି ତାକୁ ଦଣ୍ଡିତ କଲେ। 10 ବର୍ଷ RI 10,000 ଟଙ୍କା ଫାଇନ୍, ଇନ୍ ଡିଫଲ୍ଟ ବର୍ଷେ RI ଏବଂ ଭିକ୍ଟିମ୍କୁ 6,00,000 ଟଙ୍କା କମ୍ପେନ୍ସେସନ୍।